ସୁନାବେଶ। ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ରାଣୀ ଗୁଣ୍ଡିଚାଙ୍କ ଅଧାଗଢ଼ା ଦେହକୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ବିଚଳିତ ହୋଇପଡ଼ିଥିଲେ ଓ ନିଜକୁ ବ୍ରହ୍ମଘାତୀ ମନେକଲେ। ରାଜାଙ୍କର ଏ ଅବସ୍ଥା ଦେଖି ସ୍ୱୟଂ ଇଚ୍ଛାମୟ ପ୍ରଭୁ ରାଜାଙ୍କୁ ସ୍ୱପ୍ନଦେଶ କଲେ ସୁନାରେ ହସ୍ତପାଦ ମୁକୁଟ ତିଆରି କରିବା ପାଇଁ। ପ୍ରଭୁଙ୍କ ଇଚ୍ଛା ରାଜା ଇନ୍ଦ୍ରଦ୍ୟୁମ୍ନ ହସ୍ତପାଦ ମୁକୁଟ ତିଆରି କରାଇଲେ, ଯାହାକୁ ଧାରଣ କରି ଶ୍ରୀଜୀଉମାନେ ରାଜେଶ୍ୱର ବେଶ ଅଥବା ସୁନାବେଶ ଭକ୍ତମାନଙ୍କୁ ଦର୍ଶନ ସୁନାବେଶ ବର୍ଷରେ 5 ଥର ଅନୁଷ୍ଠିତ ହୋଇଥାଏ। ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ କାର୍ତ୍ତିକ ପୂର୍ଣ୍ଣିମାରେ ରତ୍ନସିଂହାସନ ଉପରେ ସୁନାବେଶ କରାଯାଇଥାଏ। ଏହି 4ଟି ସୁନାବେଶରେ କେତେକ ନିର୍ଦ୍ଦିଷ୍ଟ ଅଳଙ୍କାର ବ୍ୟବହୃତ ହୋଇଥାଏ। ରତ୍ନସିଂହାସନରେ ଅନୁଷ୍ଠିତ ସୁନାବେଶ ସବୁ ଧର୍ମ, ସବୁ ସମ୍ପ୍ରଦାୟ ଭକ୍ତ ଦେଖିବା ସମୟପର ହୋଇନଥାଏ। ଏହି ବେଶକୁ କେବଳ ହିନ୍ଦୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଜଗନ୍ନାଥ ତ ଜଗତର ଠାକୁର। ସବୁ ଧର୍ମର, ସବୁ ସମ୍ପ୍ରଦାୟର ଲୋକ ତାଙ୍କୁ ହୃଦୟରୁ ଭକ୍ତିରେ ଡାକିଲେ ସ୍ୱୟଂ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ଭକ୍ତର ଭଗବାନ ସେ। ଯୁଗେ ଯୁଗେ ସେ ଭକ୍ତ ଭାବରେ ବନ୍ଧା ହୋଇ ରହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଣ ଦେବତା ହୋଇଥିବାରୁ ଶ୍ରୀଗୁଣ୍ଡିଚା ଦିନ ରଥରେ ମାଉସୀ ମାଙ୍କ ଘରକୁ ରଥରେ ଯାତ୍ରା କରି ଭକ୍ତମାନଙ୍କୁ ନିଜ ଆଡ଼କୁ ଟାଣି ନେବାର ଯେଉଁ ଦୁର୍ବାର ବାସନା, ତାହା ଚରିତାର୍ଥ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ କୌଣସି ଗୋଟିଏ ସମ୍ପ୍ରଦାୟ, ଜାତି ଏବଂ ଅଞ୍ଚଳ ଭିତରେ ବାନ୍ଧି ହୋଇ ରହିନାହାନ୍ତି। ସେ ସମସ୍ତଙ୍କ ମଙ୍ଗଳ ପାଇଁ ତାଙ୍କର ଯାତ୍ରା ଅବ୍ୟାହତ ରଖନ୍ତି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଭକ୍ତ 7 ସମୁଦ୍ର 13 ନଈ ପାରି ହୋଇ ବିଭିନ୍ନ ରାଷ୍ଟ୍ରରୁ ଆସନ୍ତି ପ୍ରଭୁଙ୍କ ରଥରେ ଦର୍ଶନ କରିବା ପାଇଁ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଠାକୁରମାନେ ଜନ୍ମବେଦୀରୁ ପୁନଶ୍ଚ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ଅନୁଷ୍ଠିତ ହୁଏ ଶ୍ରୀଗୁଣ୍ଡିଚା ପରି ବାହୁଡ଼ା ଯାତ୍ରା। ତା ପରଦିନ ଆସେ ବହୁ ପ୍ରତୀକ୍ଷିତ ବଡ଼ ଏକାଦଶୀ।